ଏଇ ବିଦ୍ୟାଭାରତୀ ଡିଏଫଓ ଆଉ ଏ ଦୁଇ ଜଣ ମିଶିକି ତାକୁ ହତ୍ୟା କରୁଛନ୍ତି। ନିହାତି ଏମାନେ ସମସ୍ତେ ମିଳିମିଶି ସୌମ୍ୟଙ୍କୁ ହତ୍ୟା କରିଛନ୍ତି ଏବଂ କାଠ ମାଫିଆଙ୍କୁ ଲଗେଇକି ମରେଇ ଦେଇଥାଇ ପାରନ୍ତି, ଏ ସନ୍ଦେହ କରୁଛନ୍ତି ସୌମ୍ୟଙ୍କ ବାପା ଶ୍ରୀ ଅଭିରାମ ମହାପାତ୍ର। ମୂଷା, ଏ ଯେଉଁ ରକ୍ତ ଚନ୍ଦନ କାଠ ମାଫିଆ କାରବାର, ୟା ସହିତ ସୌମ୍ୟଙ୍କ ମୃତ୍ୟୁର ଲିଙ୍କ ରହିଛି କି, କିଛି ସମ୍ପର୍କ ରହିଛି କି ମୂଷା? ନିଶ୍ଚିତ ସାର୍, ନିଶ୍ଚିତ। ସେଇ ମୋ ପୁଅ ବିରୋଧ କରେ, ସେ ଯେଉଁ ଗାଡ଼ି କାଠ ସେମାନେ ସପ୍ଲାଏ କରନ୍ତି, ଆଉ ତେଣୁ ଇଏ ଡିଏଫଓ ଆଉ ସେ ଯେଉଁ ତାର ବିକ୍ରମ କେଶୋରୀ ବିକ୍ରମ ଆରୋକ ମନ୍ତ୍ରୀ ପ୍ଲସ୍ ତାର ଯେଉଁ ପର୍ସନାଲ ସେକ୍ରେଟେରୀ ଥିଲେ ତାଙ୍କୁ ଯେଉଁ ରାଜ୍ୟ ଅଦର ବଦଳି କରିଦେଲେ, ଇଏ ସବୁ ସମ୍ପୃକ୍ତ। କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗରୁ ଆଜି ଏଇ ବିକ୍ରମ ଆରୋକ ମାନେ କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗରୁ ଖାଇଛନ୍ତି। ମୋ ପୁଅକୁ ତାଙ୍କୁ ପ୍ଲାନ କରିକି ଆତ୍ମହତ୍ୟା କରିନାହିଁ, ତାକୁ ଏଇ ବିଦ୍ୟାଭାରତୀ ଡିଏଫଓ ଆଉ ଏ ଦୁଇ ଜଣ ମିଶିକି ତାକୁ ହତ୍ୟା କରିଛନ୍ତି। ମୁଁ ସାର୍, ଆପଣଙ୍କୁ ଏ ସନ୍ଦେହ ହେଉଛି କି ଯେଉଁ କାଠ ମାଫିଆଙ୍କୁ ଲଗେଇକି ହତ୍ୟା କରାଯାଇଛି ଏବଂ ଡେଡ୍ବଡିକୁ ଆଣିକି ଏଇଠି ପକେଇ ଦିଆଯାଇଛି, ଏମିତି ସନ୍ଦେହ କରାଯାଉଛି? ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ନିଶ୍ଚିତ, ଆଉ ଦେଖନ୍ତୁ ଆଉ ତାର ପୋଷ୍ଟମର୍ଟମ ରିପୋର୍ଟରେ ପୋଡ଼ିଗଲା, ପୋଡ଼ିଗଲା ଯେଉଁ ଡାକ୍ତର ତାକୁ ବି ପଇସା ଦେଇକି ଏମାନେ କିଣିଛନ୍ତି, ସେ ଚିତ୍ର ନାହିଁ କେଉଁଠି ପୋଡ଼ିଲା, ତାର ଚିହ୍ନ ସିମ୍ପୁଲ କରାହେଇନି, ପ୍ଲସ୍ ତାର ଯେଉଁ ଫରେନ୍ସିକ୍ ପାଇଁ ଟେଷ୍ଟିଂ ହେଇଛି ଗାଁଟା ତାକୁ ବି ରଖିନାହାନ୍ତି। ଇଏ ସବୁ ପ୍ରି ପ୍ଲାନ୍ ମରଡ଼ କରାହେଇଛି ଏଠାର ସେଇ ବିଜ୍ୟାଭାରତୀ ଏଫଓ ଆଉ ସେ ଯେଉଁ ବିକେ ପାଣ୍ଡିଆ ପ୍ଲସ୍ ତାଙ୍କ ପିଏ ପ୍ଲସ୍ ମନ୍ତ୍ରୀ, ଇଏ ପୁରା ସମ୍ପୃକ୍ତ। କୋଟି କୋଟି ଟଙ୍କା ଚନ୍ଦନ କାଠ ରକ୍ତ ଚନ୍ଦନ ବିକ୍ରି ହେଉଛି ମାଡ୍ରାସ ଓ ବାଙ୍ଗାଲୁରୁକୁ, ସବୁର ଇଏ ସମ୍ପୃକ୍ତ। ରାଜ୍ୟ ସରକାର ବି ଏଠାର ବିଜୁ ଜନତା ଦଳ ସମ୍ପୃକ୍ତ, ନହେଲେ ଆଜି ଦୀର୍ଘ ଦୁଇ ମାସ ହେଲା ବିଦ୍ୟାଭାରତୀକୁ ଧର ଡିଏଫଓ ତାଙ୍କର ଚାକିରି, ବିଦ୍ୟାଭାରତୀକୁ କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି? 302 ଆଉ 120 ଦୁଇ ଦଫାର ଭ୍ୟାଲ୍ୟୁ କ'ଣ, ମାନେ କ'ଣ? ମୁଁ ଯେଉଁ ଆମର ଜ୍ଞାନ ମିଶ୍ର ଆସିଥିଲେ ତାଙ୍କୁ ପଚାରିଲି 302 ଆଉ 120 ଦୁଇ ଦଫାର ମାନେ କ'ଣ ନା ହତ୍ୟା ଷଡ଼ଯନ୍ତ୍ର। ମୁଁ ଯଦି ହତ୍ୟା ଷଡ଼ଯନ୍ତ୍ର ଲାଗିଛି ତାକୁ କ'ଣ ପାଇଁ ଆରେଷ୍ଟ କରୁନି ଏ ସରକାର? ତେଣୁ ବିଦ୍ୟାଭାରତୀ ଡିଏଫଓ ଇଏ ସବୁ ଅଛନ୍ତି, ବିଦ୍ୟାଭାରତୀକି କଲେ ଏମାନେ ସବୁ ଧରା ପଡ଼ିବେ। ଇଏ ଡିଏଫଓ ବିଦ୍ୟାଭାରତୀକି ଟଙ୍କା 30-40 ଲକ୍ଷ ଦେଇଛି, ତା ପାର୍ଟି ବନ୍ଦ, ସେ କିଛି କହୁନି। ଯାହାର ସ୍ୱାମୀ ପୁରୀକି ମରିଗଲା, ତା ବାପ ମା ଏହା ଭିତରେ ସମ୍ପୃକ୍ତ, ସେମାନେ ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ତାଙ୍କ ତା ଝିଅ କି ତା ବାପ ମା ତାର ଶୁଦ୍ଧି କ୍ରିୟାକୁ ଆସିଲେନି କି ଆମକୁ ସହଯୋଗ କଲେନି, ଏଠି ପ୍ରମାଣ ମିଳିଛି ତା ବାପ ମା ଏହା ଭିତରେ ସମ୍ପୃକ୍ତ। ବିଦ୍ୟାଭାରତୀ ଡିଏଫଓ ଏମାନେ ସବୁ ମିଳିତ ଭାବରେ। ଆପଣଙ୍କୁ ଲାଗୁଛି ଯେ ସଂଗ୍ରାମ କେଶରୀ ବେହେରା କାଠ ମାଫିଆଙ୍କୁ ଲଗେଇକି ହତ୍ୟା କରିଥାଇ ପାରନ୍ତି, ଏମିତି ସନ୍ଦେହ ହେଉଛି ଆପଣଙ୍କର? ହଁ ନିଶ୍ଚିତ, ସେଇ ଡିଏଫଓ ମନା କରୁଥିଲା ମୁଁ ମେଡିକାଲରେ ନାହିଁ, 9:30-12 କ'ଣ କରୁଥିଲା ସେଠି ମେଡିକାଲରେ ରହିଛି, ସେ ଜିଲ୍ଲାପାଳ ସେଦିନ କ'ଣ କରୁଥିଲେ? ମାନେ 95 ପୋଡ଼ିଗଲା, ତାର ଟ୍ରିଟମେଣ୍ଟ ଆଗେ ନା ତାକୁ ମୃତ୍ୟୁକାଳୀନ ଜବାନବନ୍ଦୀ ଦେବେ? ପାଖରେ ଏଠି ବିଶାଖପାଟଣା ଭାଇ ଯାକ ସେଇ କଲେକ୍ଟର ଥିଲେ ଉପସ୍ଥିତ, ସେ କ'ଣ ପାଇଁ ତାକୁ ନେଲେନି, କ'ଣ ପାଇଁ କଟକକୁ କଲେ? ଇଏ ତ ଜିଲ୍ଲାପାଳ ବି ଏଠାରେ ସମ୍ପୃକ୍ତ, ଏସ୍ପି ବି ସମ୍ପୃକ୍ତ, ସେ ଆଇଆଇସି ବି ସବୁ ପ୍ରମାଣ ନଷ୍ଟ କରିଛି, ସେ ବି ସମ୍ପୃକ୍ତ। ନିହାତି, ଏମାନେ ସମସ୍ତେ ମିଳିମିଶି ସୌମ୍ୟଙ୍କୁ ହତ୍ୟା କରିଛନ୍ତି ଏବଂ କାଠ ମାଫିଆଙ୍କୁ ଲଗେଇକି ମରେଇ ଦେଇଥାଇ ପାରନ୍ତି, ଏ ସନ୍ଦେହ କରୁଛନ୍ତି ସୌମ୍ୟଙ୍କ ବାପା ଶ୍ରୀ ଅଭିରାମ ମହାପାତ୍ର।